জয় মা গায়ত্রী দেবী গো, ঘেন মোর বন্দন। ত্রিসন্ধ্যারে তোতে ভজিলে কটে ভব বন্ধন। তোহি বেদ সার অটু গো, মন্ত্র ମଧ୍ୟରେ ରାଣୀ। ବିପ୍ରେ ନିତ୍ୟ ପ୍ରାତେ ସ୍ମରନ୍ତି ତୋର ମହିମା ଜାଣି। ନାହିଁ ତୋହ ଠାରୁ ପବିତ୍ର ମନ୍ତ୍ର ଆଉ ବେଦରେ। ବେଦ ତତ୍ତ୍ୱ ସର୍ବନିହିତ 24ଟି ବର୍ଣ୍ଣରେ। 24 ବର୍ଣ୍ଣ ଏ ମନ୍ତ୍ରରେ ତିନି ବ୍ୟାହୁତି ପୁଣି। ଓଙ୍କାର ଆଦ୍ୟରେ ଉଚ୍ଚାରି ଗାନ କରନ୍ତି ମୁନି। ତୁହି ମା ଗାୟତ୍ରୀ ସାବିତ୍ରୀ ପୁଣି ତୁ ସରସ୍ୱତୀ। ଏକ ମନ୍ତ୍ର ମଧ୍ୟରେ ବିରାଜ ଧରି ତିନୋଟି ଶକ୍ତି। ଶକ୍ତି ପ୍ରଦାୟନୀ ଗାୟତ୍ରୀ, ଧନଦାତ୍ରୀ ସାବିତ୍ରୀ। ବିଦ୍ୟା ବୁଦ୍ଧି ଜ୍ଞାନ ଉଜ୍ଜ୍ୱଳ କରୁ ମା ସରସ୍ୱତୀ। ସନ୍ଧ୍ୟା କାଳ ଅଟେ ତୋହର ଉପାସନାର କାଳ। ତ୍ରିସନ୍ଧ୍ୟାରେ ତୋତେ ଭଜିଲେ ଦେଉ ଅନନ୍ତ ଫଳ। ଯେ ଜନନ ଜପେ ତୋ ମନ୍ତ୍ର ସେ ତ ଅଟେ ଚଣ୍ଡାଳ। ଧରଣୀରେ ତାର ହୁଇ ଜନ୍ମ କର୍ମ ବିଫଳ। ଅନନ୍ତ ଶକ୍ତିର ଆଧାର ଅଟୁ ତୁହି ଗାୟତ୍ରୀ। ଜଗତରେ ଅତି ବିଚିତ୍ର ଅଟେ ତୋର ଶକ୍ତି। ଅଗ୍ନିରେ ଦହିଲେ ଉଜ୍ଜ୍ୱଳ ଯଥା ହୁଏ ସୁବର୍ଣ୍ଣ। ସେପରି ଜପିଲେ ତୋ ମନ୍ତ୍ର ପାପ ହୁଏ ଦହନ। ଇହଲୋକ ପରଲୋକରେ ଶୁଭ ଗତି ତୁ ଦେଉ। ଅପାର କରୁଣା ସାଗରୀ ଭବେ ନାମ ବୋଲାଉ। ସୂର୍ଯ୍ୟମଣ୍ଡଳେ ତୋ ନିବାସ ଜ୍ୟୋତିର୍ମୟୀ ତୁ ଅଟୁ। ଅବୟବର ଦାଦି ଭୁଜା ହୋଇ ଭବେ ପ୍ରକଟୁ। ନାହିଁ ତୋର ଭେଦ ବିଚାର ସଦା ତୁହି କୃପାଳୁ। ସମଦୃଷ୍ଟି ଦେଇ ସମଗ୍ର ଜୀବ ଜଗତ ପାଳୁ। ସିଦ୍ଧି ପ୍ରଦାୟନୀ ଗାୟତ୍ରୀ ତୁହି ଅନନ୍ତ ଶକ୍ତି। ସାଦରେ ଗ୍ରହଣ କର ମା ମୋର ବିନୟ ଭକ୍ତି। କହେ ଲୋକନାଥ ଦେବୀ ଗো, ଘେନ ମୋର ପ୍ରଣତି। ସଦା ରହିଥାଉ ତୋ ପାଦେ ମୋର ଅଟଳ ଭକ୍ତି।